ହାଏ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଛୋଟ ମୋଟ କଥାକୁ। ଆଜି ଆମେ କଥା ହେବା, ଆମ ଗାଁ ହସୁଛି, ଆପଣଙ୍କ ସହର କାନ୍ଦୁଛି। କ'ଣ ଆର ଆଜି ଏମିତି କ'ଣ ମୁଁ ଗୋଟେ କହିଦେଲି ଯେ ଗାଁ ହସୁଛି ଆଉ ସହର ଗୁଡ଼ାକ କାନ୍ଦୁଛି? ଏଇ ବିଷୟରେ ଆମେ କଥାକୁ ଆଗକୁ ନେଇଯିବା। ବିଷୟ ବଢ଼ିଆ ମଜାଦାର ଆଜି ଅଛି। ଗାଁ ବିଷୟରେ ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେବି ଆ ବିଷୟରେ। ଏବେ ରିସେଣ୍ଟ ଗୋଟେ ଏକ୍ଜାମ୍ପଲ୍ ସରିବା ସରିବା ମାନେ, I mean, ଚାଲିଛି ଅଲରେଡ଼ି ଆପଣଙ୍କର, ସେ ଜିନିଷ ବି ସରିନି। କିନ୍ତୁ ଏବେ ଆଉ ଗୋଟେ ଅସୁବିଧା ଆମ ମୁଣ୍ଡ ଉପରେ ଚାଲିଛି। ତା ଦ୍ୱାରା ସବୁକିଛି ଇଫେକ୍ଟ, ଦେଶ ବିଦେଶରେ ସବୁକିଛି ଇଫେକ୍ଟ ଆପଣମାନେ ଦେଖୁଥିବେ। ଡିଜେଲ ଆଉ ପେଟ୍ରୋଲ ଦର କ'ଣ ହେବ, ସେଇଟା ଆପଣମାନେ ଯାହା ନ୍ୟୁଜ୍ ଦେଖୁଥିବେ ଜାଣିଥିବେ। ୟୁକ୍ରେନ୍ ରୁଷିଆ ଯେଉଁ ୱାର୍ ହେଉଛି, ତା ଦ୍ୱାରା ଅଶୋଧିତ ତୈଳ ଦର କେତେ ବଢ଼ିଛି ତା ନ କହିବା ହିଁ ଭଲ। ଆପଣମାନେ ଡେଲି ନ୍ୟୁଜ୍ ଦେଖୁଥିବେ। ତ ଇଲେକ୍ସନ୍ ଏବେ ଆମର ଚାଲିଥିଲା, ୟୁପି ଇଲେକ୍ସନ୍ ପରେ ପରେ ଲାଗୁଛି ପେଟ୍ରୋଲ ଡିଜେଲ ଦର ବଢ଼ିଯିବ, ଯାହାଫଳରେ କି ପେଟ୍ରୋଲ ଡିଜେଲ ଦର ଯଦି ୱାନ୍ସ ବଢ଼ିଲା, ସବୁ ଇଫେକ୍ଟ ପଡ଼ିବ। ଆପଣ ଟ୍ରାନ୍ସପୋର୍ଟ ହେଲା, ଖାଦ୍ୟ ଜିନିଷ ହେଲା, ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଯେତେ ଜିନିଷ, ସବୁଥିରେ ହିଁ ଇଫେକ୍ଟ ପଡ଼ିବ ଆପଣଙ୍କର। ସେଇ ବିଷୟରେ ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେବି। ଗୋଟେ, ଆମେ ଏବେ ମହା ବିନାଶକାରୀ କୋରୋନା, ଏବେ ଆପଣଙ୍କର କୋରୋନା ପ୍ରାୟ ସମସ୍ତେ ବି ଭୁଲିଗଲେଣି, ଆଉ ସେ ନିୟମ ମାନୁନାହାନ୍ତି। ଆମେ କେବେ ଭୁଲି ପାରିବାନି ସେ କୋରୋନାର ଚିତ୍ରକୁ। ଲକ୍ଷ ଲକ୍ଷ ଲୋକ ମରିଗଲେ, ଲକ୍ଷ ଲକ୍ଷ ଜୀବନ ହାନି। ସେତେବେଳେ ବହୁତ ଲୋକ ଦେଶ ବିଦେଶରେ ଥିଲେ, ନିଜ କାମ ବା ପଢ଼ା ବି ଯାହା ବି ରିଜନ୍ ପାଇଁ ଦେଶ ବିଦେଶରେ ଥିଲେ, ସେମାନେ ସମସ୍ତେ ଛାଡ଼ିକି ନିଜ ଦେଶକୁ, ନିଜ ମାଟିକି ଫେରି ଆସିଲେ। ଆପଣମାନେ ସମସ୍ତେ ଅଙ୍ଗେ ନିଭେଇଛନ୍ତି ଏ କଥାକୁ ଆମେ। ତ କୋରୋନା କେତେ ଭୟଙ୍କର ଥିଲା। ଏବେ ବି କୋରୋନା ଚାଲିଛି, ତ ସମସ୍ତେ ଭୁଲିଗଲେଣି, କିନ୍ତୁ ନ ଭୁଲିବା ହିଁ ଭଲ। ସମସ୍ତେ ନିଜକୁ ସୁରକ୍ଷିତ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏହା ଆଶା କରିବି ଭଗବାନଙ୍କ ପାଖରେ। କିନ୍ତୁ କୋରୋନା ଦ୍ୱାରା ସେତେବେଳେ କ'ଣ ହେଇଥିଲା ଆପଣମାନେ ମନେ ରଖିଛନ୍ତି? କୋରୋନା ଦ୍ୱାରା ସମସ୍ତେ ନିଜ ଗାଁକୁ ହିଁ ଆସିଥିଲେ। କେହି ଯିଏ ଯେଉଁଠି ଥିଲେ ବି ସେଇଠି ଅସୁବିଧା। କୋରୋନା ଇଫେକ୍ଟ ପ୍ରଥମେ ହେଇଥିଲା ନିଜର ବଡ଼ ବଡ଼ ଯେତେ ସିଟି, ମୁମ୍ବାଇ ହେଲା, ଦିଲ୍ଲୀ ହେଲା, ଗୁଜୁରାଟ ହେଲା, ଯେତେ ବଡ଼ ବଡ଼ ସିଟି ଆପଣ କର୍ଣ୍ଣାଟକ ହେଲା, ସେଇଠି ହିଁ ପ୍ରଥମେ ଆପଣ ଦେଖିଥିବେ। ଯେତେ ଛୋଟ ସିଟି, ସେଠି ବହୁତ ଡେରିରେ କୋରୋନା ଆସିଥିଲା, ଆପଣ ଦେଖିଥିବେ। ସମସ୍ତେ, ମୁଁ ଗୋଟେ ଫୋନ୍ କରିଥିଲି, ମୋର ଗୋଟେ ରିଲେଟିଭକୁ ଫୋନ୍ କରିଥିଲି। ମୁଁ କହିଲି, ସେମାନଙ୍କର ବାହାଘର ଥିଲା, ତ ମୁଁ କୌଣସି କାରଣବଶତଃ ଯାଇପାରିଲିନି। ମୁଁ କହିଲି, ମୁଁ ଯାଇପାରିବିନି, ଟିକେ ଅସୁବିଧା ଅଛି। ମୋତେ କହିଲେ, ତାପରେ ମୁଁ କହିଲି, କୋରୋନା ଫୋରୋନା ଟିକେ ଚାଲିଛି ଆଉ ମୁଁ ବି ଟିକେ ରହୁଛି, ମୁଁ ଯେଉଁ ଜାଗାରେ ରହୁଛି ସେଠି ଟିକେ ବାହାର ଷ୍ଟେଟ୍ର ଲୋକ ଆସନ୍ତି, ଆମେ ମିଶାମିଶି କରୁ, ତ ମୁଁ ଗଲେ କାହାକୁ କିଛି ସୁବିଧା ଅସୁବିଧା ହେବ। ତେଣୁ ସେମାନେ କହିଲେ, ସିଏ ମୋତେ କହିଲା ଗୋଟେ, ମୋତେ ବଡ଼ ଇଏ ଲାଗିଲା, କହିଲା, ଏଇଠି ଆମର କୋରୋନା ଫୋରୋନା ନାହିଁ, ତୁମ ସେଇଠି ହିଁ କୋରୋନା, ତୁମ ସହରରେ ହିଁ କୋରୋନା, ଆମ ଗାଁରେ କୋରୋନା ନାହିଁ, ଆମ ଗାଁରେ କିଛି ନାହିଁ, ଆମକୁ କିଛି ବି ହେବନି ହେଲା, ତୁମମାନଙ୍କୁ ହିଁ ସେସବୁ ହେବ। ତ ଏଇଭଳିଆ ଗୋଟେ ସ୍ପେସିଫିକ୍ କଥା ତାଠୁ ଆସିଲା। ତ ମୁଁ ଦେଖିଲି ଯେ ଠିକ୍ କଥା, ଗାଁରେ ବି ସେତେ କୋରୋନା ନାହିଁ, ଆମ ସହରମାନଙ୍କରେ ଯେତେ କୋରୋନା ଅଛି। ତ ଇଏ ଗଲା କୋରୋନା କଥା। ସେକେଣ୍ଡ ଏକ୍ଜାମ୍ପଲ୍ ଦେବି। ଆମର ଏବେ ଆପଣ ଜାଣିଥିବେ, ରିସେଣ୍ଟ ଚାଲିଛି, ଯାହାଫଳରେ କି ସାରା ଦେଶ ଚିନ୍ତା ପ୍ରକଟ କରୁଛି, ସାରା ୱାର୍ଲଡ଼ ଚିନ୍ତାରେ ଅଛି, କ'ଣ ହେବ କ'ଣ ନାହିଁ, ରୁଷିଆ ୟୁକ୍ରେନ୍ ୱାର୍। ତ ରୁଷିଆ ୟୁକ୍ରେନ୍ ୱାର୍ରେ ଆପଣମାନେ ଦେଖିଥିବେ, ବହୁତ କିଛି କ୍ଷୟକ୍ଷତି ହେଇଗଲାଣି ୟୁକ୍ରେନ୍ର। ତାଙ୍କ ଭିତରେ କିଛି କଥାବାର୍ତ୍ତା ହେଉନି, କିଛି ନାହିଁ, ସେ ବହୁତ କିଛି ଆଗକୁ ପଳେଇଲାଣି। ଏଥିରେ କାହାର କିଛି ଲାଭ ନାହିଁ। ରୁଷିଆ ୟୁକ୍ରେନ୍ ଦୁଇ ଜଣଙ୍କର ହିଁ କ୍ଷତି। କେତେ ସୁନ୍ଦର ଦେଶ ୟୁକ୍ରେନ୍, ଯୁଦ୍ଧର ବିଭୀଷିକାରେ ପୁରା ତା ଘର ଗୁଡ଼ା ମାନେ ଆପଣ ଦେଖୁଥିବେ ନ୍ୟୁଜ୍ରେ, ପୁରା ଭୂତ କୋଠି ଭଳିଆ ମନେ ହେଉଛି, ପୁରା ଯେମିତି ବହୁତ ବର୍ଷ ଧରି ସେଠି କେହି ରହିନାହାନ୍ତି, ଏଇ ଟାଇପ୍ର ମନେ ହେଉଛି। ପୁରା ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ଲୋକମାନେ କେତେ ହଇରାଣରେ ସେଠି ରହୁଛନ୍ତି, ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ। ତ ମୋର ଏଠି କହିବା କଥା, ସେକେଣ୍ଡ ଏକ୍ଜାମ୍ପଲ୍ କଥା ଥିଲା। ସେକେଣ୍ଡ ଏକ୍ଜାମ୍ପଲ୍ରେ କ'ଣ ହେଇଥିଲା ନା, ଆପଣ ଦେଖିଥିବେ ଯେଉଁ ରୁଷିଆ ଆଟାକ୍ କରୁଛି, ମେନ୍ ମେନ୍ ସିଟିକି ହିଁ ଆଟାକ୍ କରୁଛି। କିନ୍ତୁ ଆପଣ ଦେଖିଥିବେ, ଆପଣ ଗୋଟା ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ, ସିଟିର ଦୂର 200-300 କିଲୋମିଟର ଭିତରେ ଯେଉଁ ଗାଁ ରହୁଛି, ଭିଲେଜର ମାନେ, ସେମାନଙ୍କର ଗୋଟେ ଗୋଟେ ତାଙ୍କୁ ଗୋଟେ ପଚରାଗଲା ଯେ ଆପଣମାନେ କ'ଣ ଅଛନ୍ତି, ଆପଣଙ୍କର ଆପଣମାନଙ୍କ ଉପରେ କ'ଣ ଇଫେକ୍ଟ ପଡ଼ୁଛି? ସେମାନେ କହିଲେ ଯେ ଆମର ଏଠି ନର୍ମାଲ୍, ଯେମିତି ଆମେ ଆଜ୍ ୟୁଜୁଆଲ୍ ଲାଇଫ୍ ଜିଉଥିଲୁ ସେମିତି ହିଁ ନର୍ମାଲ୍ ଲାଇଫ୍ ଆମକୁ ଲାଗୁଛି, ସେମିତି କିଛି ଆମକୁ ଇଫେକ୍ଟ ପଡ଼ୁନି କି ଜଣାପଡ଼ୁନି ଯେ ଯୁଦ୍ଧ ହେଉଛି କି ନ ହେଉଛି କ'ଣ। ତେଣୁ ଆର କହିବାର ମତଲବ ହେଲା ଯେ ଗାଁ କେତେ ସୁରକ୍ଷିତ। ତେଣୁ ଦୁଇଟା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି। କୋରୋନା ଟାଇମ୍ରେ ବି ଲୋକ ଗାଁକୁ ବାହୁଡ଼ିଲେ, ଯିଏ ଯେଉଁଠି ଥିଲେ, ଆଗ ଗାଁ କଥା ମନେ ପଡ଼ିଗଲା। ଆଉ ଏବେ ସେଇଠି ବି ଯୁଦ୍ଧ ହେଉଛି, ଯେଉଁ ବଡ଼ ବଡ଼ ସିଟି କେତେ ହଇରାଣ ହେଉଛନ୍ତି ସେଠିକାର ଲୋକ, କିନ୍ତୁ ଗାଁ ଲୋକ ଯେମିତି ନର୍ମାଲ୍ ଲାଇଫ୍ ଜିଉଛନ୍ତି। ତେଣୁ ଗାଁ କେତେ ବଢ଼ିଆ ଆମ ପାଇଁ। ତ ଯେଉଁମାନେ ନିଜ ଗାଁକୁ ଭୁଲି ଆଉ ଆସୁନାହାନ୍ତି, ବହୁତ ବର୍ଷ ଧରି ନିଜ ଗାଁକୁ ଭୁଲି ସିଆଡ଼େ ରହିଯାଉଛନ୍ତି, ସେମାନଙ୍କ ପାଇଁ ଏ କଥା ଥିଲା। ଏକ୍ଜାମ୍ପଲ୍ ଦୁଇଟା ମୁଁ ଆପଣଙ୍କ ପାଇଁ ସେଟ୍ କଲି ଯେ ନିଜ ଗାଁକୁ ଭଲ ପାଆନ୍ତୁ, ନିଜ ଗାଁ ପରିବେଶକୁ ଭଲ ପାଆନ୍ତୁ, ନିଜ ଜନ୍ମଭୂମି, ନିଜ ମାତୃଭୂମି ଆଙ୍କୁ କେବେ ବି ଛାଡ଼ନ୍ତୁନି। ତ ଗାଁ ହିଁ ସବୁବେଳେ ହସିବ, ସହର ହିଁ ସବୁବେଳେ କାନ୍ଦିବ। ଆର ଆକ୍ଚୁଆଲ୍ କଥା ଏବେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଥିଲି। ଧନ୍ୟବାଦ। କଥାଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ନମସ୍କାର।